ମୋ ପ୍ରିୟମାନେ, ଜୀବନରେ ସର୍ବଦା ଆନନ୍ଦିତ ରହିବା ଆବଶ୍ୟକ। ସମସ୍ୟା ଆସିଅଛି ନା? ମୁଁ କହିଲି ନା ଆପଣଙ୍କୁ ସମସ୍ୟା ଆସିବ, ତଥାପି ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଏଣୁ ଆନନ୍ଦିତ ହେଉ। ଆପଣଙ୍କ ପରିସ୍ଥିତି ବହୁତ ଖରାପ ହୋଇଯାଇଅଛି ନା? ପରିସ୍ଥିତି ବହୁତ ବିଚଳିତ ବ୍ୟାକୁଳ ହୋଇଛି ନା? ତଥାପି ମୁଁ ଆପଣମାନଙ୍କୁ ଏହି ବାକ୍ୟ କହିବା ପାଇଁ ଚାହେଁ, ଆପଣମାନେ ସର୍ବଦା ଈଶ୍ୱରଙ୍କ ଠାରେ ଲାଗି ରୁହନ୍ତୁ। ପରିସ୍ଥିତିକୁ ଯଦି ଆପଣମାନେ ଦେଖିବେ ସର୍ବଦା ବିଚଳିତ ହୋଇ ବଞ୍ଚୁଥିବେ, ଏଣୁ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଅନାନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ଆଜି ପ୍ରଭୁଙ୍କ ପ୍ରତିଜ୍ଞା କ'ଣ ଆପଣ ଜାଣନ୍ତି? ଦ୍ୱିତୀୟ ବିବରଣ 30 ଅଧ୍ୟାୟର 20 ପଦ। ତାହାଙ୍କଠାରେ ଆସକ୍ତ ହୁଅ, କାରଣ ସେ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ସେ ଆମମାନଙ୍କ ଦୀର୍ଘାୟୁ ଅଟନ୍ତି। ପରମେଶ୍ୱର ଆମମାନଙ୍କ ଦୀର୍ଘ ପରମାୟୁ ଅଟନ୍ତି। ଯଦି କୌଣସି ବ୍ୟକ୍ତି 90 ବର୍ଷ ପରେ ମରିଯାଆନ୍ତି, ତାଙ୍କର ଦେହାନ୍ତ ପରେ ଲୋକମାନେ କ'ଣ କହନ୍ତି? ଏହି ବ୍ୟକ୍ତି ଜଣକ ଉତ୍ତମ ଥିଲେ, ତାଙ୍କର ଉତ୍ତମ ବୟସ ହେଇଛି। କିନ୍ତୁ ଯଦି କୌଣସି ବ୍ୟକ୍ତି ଅର୍ଦ୍ଧ ବୟସରେ ଯୁବା ସମୟରେ ଯଦି ପ୍ରାଣତ୍ୟାଗ କରନ୍ତି, ଲୋକମାନେ ବହୁତ ଖରାପ କଥା କହନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ ଦୀର୍ଘାୟୁ ପରମେଶ୍ୱରଙ୍କ ଦାନ ଅଟେ। ଆପଣ ଏହି ଜଗତରେ କେତେ ବର୍ଷ ରହିବେ? ପରମେଶ୍ୱର ବହୁତ ବର୍ଷ ପୂର୍ବରୁ ଆପଣଙ୍କ ଜନ୍ମ ଧରାପୃଷ୍ଠରେ ହେବାର ଅନେକ ପୂର୍ବରୁ ସେ ଭଲ ଭାବେ ତାହା ନିର୍ଣ୍ଣୟ କରି ରଖିଅଛନ୍ତି। ଆପଣଙ୍କ ଗୃହରେ ଯଦି କେହି ମଧ୍ୟ ଅବସ୍ଥାରେ ମଝି ଭାଗରେ ଜୀବନରେ ଯଦି ତାଙ୍କ ପ୍ରାଣ ଚାଲିଯାଏ, ତେବେ ଆପଣମାନେ ଦୁଃଖିତ ଜମା ହୁଅନ୍ତୁ ନାହିଁ। ତାଙ୍କରି ନିମନ୍ତେ ପରମେଶ୍ୱରଙ୍କ ଯୋଜନା ସେତିକି ମାତ୍ର। ବୃଦ୍ଧ ହେଲେ ମରିବା ପରେ ଆଶୀର୍ବାଦ, ପୁଣି ଅଳ୍ପ ବୟସରେ ମରିଗଲେ ଶ୍ରାପ ଏପରି ହୁଏ ନାହିଁ। କିଛି ଲୋକମାନେ ଛୋଟ ଅବସ୍ଥାରେ ହିଁ ଆପଣଙ୍କର ପ୍ରାଣ ତ୍ୟାଗ କରନ୍ତି। ଏଣୁ ଆପଣମାନେ କୌଣସି ଏହିପରି ବିଷୟଗୁଡ଼ିକ ନିମନ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱର ସମସ୍ତ ବିଷୟକୁ ଅତି ଉତ୍ତମ ରୂପେ ନିୟନ୍ତ୍ରଣ କରି ଜାଣନ୍ତି। ପ୍ରଭୁ ଆପଣଙ୍କୁ ଦୀର୍ଘ ପରମାୟୁ ଦେଇ ଆପଣଙ୍କୁ ସେ ସୁସ୍ଥ ରଖିବେ। ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ଆପଣ ଆସକ୍ତରେ ରୁହନ୍ତୁ। ଏହି ବିଷୟକୁ ଦୃଢ଼ ରୂପେ ଧରିବା ଆବଶ୍ୟକ। ଯଦି ଆମେମାନେ ପରମେଶ୍ୱରଙ୍କ ସମ୍ବନ୍ଧରେ କହିବା, ପ୍ରଭୁ ଯୀଶୁ ହିଁ ମୋ ଜୀବନର ବଳ ଏବଂ ଶକ୍ତି ଅଟନ୍ତି, ସେ ହିଁ ମୋ ଜୀବନର ସର୍ବସର୍ବା ଅଟନ୍ତି, ତେବେ ପ୍ରଭୁଙ୍କ ଲୋକମାନେ ଆମେମାନେ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିପାରିବା। ଆଜି ଆମେମାନେ ପରମେଶ୍ୱରଙ୍କୁ କହିବା, ପ୍ରଭୁ ତୁମେ ହିଁ ମୋ ଜୀବନର ବଳ, ପୁଣି ମୋର ସର୍ବସର୍ବା। ପ୍ରଭୁ, ମୁଁ ତୁମ ବାକ୍ୟରେ ବିଶ୍ୱାସ କରୁଅଛି, ତୁମେ ତଦ୍ରୂପ ମୋ ଜୀବନରେ ନିଶ୍ଚୟ କାର୍ଯ୍ୟ କରିବ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।